କଣ ଭଗବତୀ ବାହାଦୁର ଆସୁ କଣ ହେଇଛି କାହିଁ କାନ୍ଦୁଛନ୍ତି ମୋର ପୁଅ ପଚାରିଲା ନା ବାକି ଆସିଲା ନା ମା ବାପ ମରିକି ପଡ଼ିଛି ମୁଖ ଯାଇ ଟିକେ ଦେଲା ନା ଆସୁ ଯା ପୁଅ ଏଇଆ ତ ଆଉ କଣ ପଚାରିଲାନି ପୁଅ ପୁଅ ନେଉନି ବାପର ଶବ ମେଡିକାଲରେ ପଡ଼ିଛି ଶବ ଆସୁନାହାନ୍ତି ପରିବାର ଲୋକେ ଦୁଇ ଝିଅ ଓ ପୁଅ ଥିବା ବେଳେ କେହି ବି ହେଲେ ଆସୁନାହାନ୍ତି ଶବ ପାଖକୁ ଗତକାଲି ଘଟିଛି ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ମେଡିକାଲରେ ଘଟିଛି ଏହି ଅଘଟଣ ମୃତକ ହେଲେ ଭୀମସେନ ବାହାଦୁର ଭୀମସେନଙ୍କର ଗତକାଲିଠାରୁ ମୃତ୍ୟୁ ହୋଇସାରିଥିବା ବେଳେ ତେବେ ସ୍ଥାନୀୟ ଲୋକେ ପରିବାରକୁ ଖବର ଦେବା ପରେ ମଧ୍ୟ କେହି ଆସୁନାହାନ୍ତି ପରିବାର ଶବକୁ ଜଗି ରହିଛନ୍ତି ସ୍ଥାନୀୟ ବାସିନ୍ଦା ବାପ ମା କଥା ବୁଝିଲି ନା 20 ବର୍ଷ ହେଲା ବାହା ହେଲାନି ପଚାରିନି ତାକୁ 40 ବର୍ଷ ହେଲାନି ରାତି 10ଟାରୁ ଆଜି ଶୋକ ଦିନ 11ଟା 12ଟା ପର୍ଯ୍ୟନ୍ତ ହେଲାନି ଅପେକ୍ଷା କରି କରି ଆସୁନାହିଁ ସାବିତ୍ରୀ ସାହୁ ତାଙ୍କ ପୁଅ ତ ଖାଇକି ସେ ଆସୁନାହିଁ ଆମେ ଏଠିକାର ପଡ଼ୋଶୀ ତାଙ୍କର ଆମେ ଯେହେତୁ ଆମେ ଆମ ୱାର୍ଡ଼ରେ ସେମାନେ ରହିଛନ୍ତି ଆମ ଗାଁ ପାଖରେ ଆମେ ଖବର ପାଇଲୁ ଯେହେତୁ ସେ ପଡ଼ିଛନ୍ତି ମରିକି ତାଙ୍କ ପାଖକୁ କେହି ନାହାନ୍ତି ଝିଅ କି ପୁଅ କେହି ଆସିନାହାନ୍ତି ଆମେ ବାଧ୍ୟ ହୋଇକି ସେଠି ଆସି ପହଞ୍ଚିଲୁ ପହଞ୍ଚିଛୁ ଯଦି କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ବସିଛୁ କେହି ଆସିନାହାନ୍ତି ଏବେ ଶବ ସଂସ୍କାର କରିବା ପାଇଁ ଆମେ ନିଜେ ସବୁ ବାହାରିଛୁ ନେଇକି ଯିବୁ ବୋଲି ହଁ କହିଲେ ମୋର ବାପା କେହି ନାହିଁ କି ମୁଁ କାହା ପୁଅ ନୁହେଁ ଚନ୍ଦ୍ରଶେଖର ଦାସ ମେଡିକାଲ ଅଫିସର ଆଟ୍ ଏସ୍ଟିଏସ୍ ପଟାମୁଣ୍ଡେଇ କାଲି ରାତି 11ଟାରେ ଆମେ ବୁଢ଼ା ଲୋକଟି ଡେଡ୍ ବଡ଼ି ଆମେ ରିସିଭ୍ କରିଥିଲୁ ଆମ ମେଡ଼ିକାଲରେ କାଲି ରାତିଠାରୁ ତାଙ୍କ ସ୍ତ୍ରୀ ପାଖରେ ଥିଲେ କିନ୍ତୁ ତାଙ୍କ ପୁଅ କେହି ଆସିନାହାନ୍ତି ଆଉ ତାଙ୍କ ପଡ଼ୋଶୀମାନେ ବି ଥିଲେ ତେଣୁକରି ଆମେ ଏବେ ମହାପ୍ରଣାମ ଗାଡ଼ି ଦେଲେ ତାଙ୍କ କେମିତି ଡେଡ୍ ବଡ଼ି ତାଙ୍କ ରେସିଡେନ୍ସକୁ ଯିବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କ ପୁଅ ବୋଧେ ଆସିପାରେ ଆମେ ବି ଅପେକ୍ଷାରେ ଅଛୁ ସାର୍ ବର୍ତ୍ତମାନ କେତେଟା ହେଲି ଏବେ ଦିନ ଗୋଟାଏ ହେବ ପୁଅ ତ ଆସିନାହାନ୍ତି କିନ୍ତୁ ଆମେ କେମିତି କ'ଣ ଡେଡ୍ ବଡ଼ି ତାଙ୍କ ରେସିଡେନ୍ସକୁ ଯିବ ଆମେ ଚେଷ୍ଟା କରୁଛୁ ତାଙ୍କ ପୁଅ ତା ମାଆକୁ ତାଙ୍କ ପୁଅ ପାଇଁ ଅପେକ୍ଷା କରିଛନ୍ତି ସେଥିପାଇଁ ଲେଟ୍ ହେଇଛି ପଟାମୁଣ୍ଡାଇରୁ ସରୋଜ କାନ୍ତ ଦାସଙ୍କ ରିପୋର୍ଟ ଟାଇମ୍ସ ଅନ୍ ଓଡ଼ିଆ।